ନାଇଁ ଆଜି ଏଠି ଗୋଟେ ହୋଟେଲ କରିବା ପାଇଁ ଏହାର ଗ୍ରାଉଣ୍ଡ ବ୍ରେକିଂ ସେରିମୋନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଲା। ଏଠାରେ ଗୋଟେ 5-star ହୋଟେଲ କରିବାର ଯୋଜନା ରହିଛି। ସାର୍ କେମିତି କ'ଣ ରହିବ ଆଜି ମୁଖ୍ୟ ସିଏମ୍ ଭର୍ଚୁଆଲ୍ ମାଧ୍ୟମରେ ଆଜି ଉଦ୍ଘାଟନ କରିଛନ୍ତି? ହଁ, ସିଏମ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ୍ ମାଧ୍ୟମରେ ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି ଏବଂ ଅତି ଶୀଘ୍ର ଏଠାରେ ହୋଟେଲ କାମ ଆରମ୍ଭ ହେବ ଏବଂ ଅତି ଶୀଘ୍ର ହୋଟେଲ ସାରିବା ପାଇଁ ଆମେ କହିପାରିବେ। ସବୁବେଳେ ପର୍ଯ୍ୟଟନ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଲକ୍ଷ୍ୟ ରହିଛି ଏବଂ ପର୍ଯ୍ୟଟକମାନେ ଆସିଲେ ମଧ୍ୟ ଏଇ ହୋଟେଲ ତାଙ୍କୁ ସେମାନଙ୍କୁ ସହଜ, କାହିଁକିନା ଦେଶ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ଗୋପାଳପୁର ବେଳାଭୂମି କେବେ ଦେଖିବା ପାଇଁ, ତ ସେମାନଙ୍କ ପାଇଁ ସହାୟକ ହେଇପାରିବେ ନା କହିପାରିବେ? ହଁ, ନିଶ୍ଚିତ ମୁଁ ସେ କଥା ମୋର ସର୍ଟ ସ୍ପିଚ୍ରେ କହୁଥିଲି ଯେ ଗୋପାଳପୁର ଇଜ୍ ଗୋଇଂ ଟୁ ବି ଏ ସର୍ଟ ଆଫ୍ଟର ଡେଷ୍ଟିନେସନ୍ ଆଫ୍ଟର ପୁରୀ କୋଣାର୍କ। ଓଡ଼ିଶାରେ ବହୁତ ଟୁରିଷ୍ଟ ଡେଷ୍ଟିନେସନ୍ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେ ଉପରେ ଫୋକସ୍ ରହିଛି। ଆଉ ଗୋପାଳପୁର ଗୋଟେ ଯେହେତୁ ଗୋଟେ ବହୁତ ଭଲ ଟୁରିଷ୍ଟ ଡେଷ୍ଟିନେସନ୍ ହେବାକୁ ଯାଉଛି, ସେଥିପାଇଁ ଏଠାରେ ହୋଟେଲଟି ତିଆରି କରିବାକୁ ଆମେ ଚିନ୍ତା କରିଛୁ ଏବଂ ଇଚ୍ଛା କରିଛୁ। ସରକାରଙ୍କର ଏଠି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ରହିଛି, ରହିବା ଯୋଗୁଁ ଏଠି ଜାଗା ମିଳିଛି, ତେଣୁକରି ଏଠାରେ ହୋଟେଲ ହେବ ଏବଂ ଏହା ଟୁରିଷ୍ଟ ସେକ୍ଟରକୁ ବହୁତ ସାହାଯ୍ୟ କରିବ। କେତେ ଦିନ ଭିତରେ ଏହାକୁ କମ୍ପ୍ଲିଟ୍ କରିବା ପ୍ଲାନ୍? 3 ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା।